Welcome to Vidyan classes. ପୂର୍ବ କ୍ଲାସ୍ରେ ଆମେ ଏତିକି ପର୍ଯ୍ୟନ୍ତ ପଢ଼ିଥିଲେ, ଆଜି ଏଇଠୁ ପଢ଼ିବା। ତୁମେ କ'ଣ ଭାବୁଛ ଯେ ସମୁଦ୍ରରେ ଥିବା ଜଳକୁ ଆମେ ପିଇପାରିବା? ନା, ଆମେ ସମୁଦ୍ର ଜଳକୁ ପିଇପାରିବା ନାହିଁ, କାରଣ ଏହା ଅତ୍ୟନ୍ତ ଲୁଣିଆ, ଯାହାକି ପିଇବା ପାଇଁ ଉପଯୁକ୍ତ ନୁହେଁ। ସେକେଣ୍ଡ କ୍ୱେଶ୍ଚିନ୍ ଦେଖିବା। ସମୁଦ୍ର ଜଳକୁ କେଉଁ କେଉଁ କାମରେ ବ୍ୟବହାର କରାଯାଇପାରିବ? ଆମେ ସମୁଦ୍ର ଜଳରୁ ଲୁଣ ପାଇଥାଉ, ଅର୍ଥାତ୍ ସମୁଦ୍ର ଜଳରୁ ଲୁଣ ପ୍ରସ୍ତୁତ କରାଯାଏ। ସମୁଦ୍ର ଜଳରେ ମାଛ ଓ ବିଭିନ୍ନ ସାମୁଦ୍ରିକ ଜୀବମାନେ ମଧ୍ୟ ରୁହନ୍ତି ଏବଂ ସମୁଦ୍ର ଜଳପଥରେ ବଡ଼ ବଡ଼ ଜାହାଜ ଚଳାଚଳ କରେ। ଏହିସବୁ କାମରେ ଆମେ ସମୁଦ୍ର ଜଳକୁ କାମରେ ଲଗାଇ ପାରିବା। ନେକ୍ସଟ ଆମେ ଦେଖିବା, ତୁମେମାନେ ଜାଣିଛ କି ଗୁଜୁରାଟର ଲୁଣିଆ ଅଞ୍ଚଳ ଗୁଡ଼ିକ ଏକ ବିସ୍ତୃତ ସମତଳ ଭୂମି, ଯେଉଁଠାରେ ସମୁଦ୍ର ଜଳକୁ ଶୁଖାଯାଇ ଲୁଣ ସଂଗ୍ରହ କରାଯାଏ। ଏହା ଭାରତର ସବୁଠାରୁ ବୃହତ୍ ଲୁଣ ଉତ୍ପାଦନକାରୀ ଅଞ୍ଚଳ ମଧ୍ୟରୁ ଗୋଟିଏ। ସେହିଭଳି ଆମ ରାଜ୍ୟ ଓଡ଼ିଶାର, ଏଠି ବ୍ରହ୍ମପୁର ଜିଲ୍ଲା ଲେଖା ହେଇଛି ମିଷ୍ଟେକ୍ରେ, ଗଞ୍ଜାମ ଜିଲ୍ଲା। ଆମ ରାଜ୍ୟ ଓଡ଼ିଶାର ଗଞ୍ଜାମ ଜିଲ୍ଲା ହୁମାଠାରେ ମଧ୍ୟ ଲୁଣ ସଂଗ୍ରହ କରାଯାଉଛି। ଏକ୍ଜାମ୍ରେ ତୁମର କୋଶ୍ଚିନ୍ ଆସିପାରିବ, ଓଡ଼ିଶାର କେଉଁ ଜିଲ୍ଲାରୁ ଲୁଣ ସଂଗ୍ରହ କରାଯାଉଛି? ତୁମେମାନେ ମନେ ରଖ, ଗଞ୍ଜାମ ଜିଲ୍ଲା। ନେକ୍ସଟ ଆମେ ଦେଖିବା କାର୍ଯ୍ୟ 1। ଆମେ କେଉଁଠାରୁ ମଧୁର ଜଳ ପାଇପାରିବା? ନିମ୍ନରେ ଦିଆଯାଇଥିବା ଚିତ୍ରଗୁଡ଼ିକରୁ ବିଭିନ୍ନ ମଧୁର ଜଳ ଉତ୍ସଗୁଡ଼ିକୁ ଚିହ୍ନଟ କରି ସେଗୁଡ଼ିକର ନାମ ଲେଖ। ପ୍ରଥମେ ଆମେ ଏହି ଚିତ୍ରଗୁଡ଼ିକୁ ଜାଣିବା। ପ୍ରଥମ ଚିତ୍ରଟି ହେଉଛି ଗୋଟେ ପୋଖରୀ, ଯାହାକି ଗୋଟେ ମଧୁର ଜଳର ଉତ୍ସ ନୁହେଁ। ଦ୍ୱିତୀୟ ଚିତ୍ରଟି ହେଉଛି ସମୁଦ୍ର, ଯାହାକି ଲୁଣିଆ ଜଳ, ତାହା ମଧୁର ଜଳ ନୁହେଁ। ତୃତୀୟ ଚିତ୍ରଟି ହେଉଛି ଗ୍ଲାସିୟର, ଯାହାକି ବରଫ, ତାହା ଏକ ମଧୁର ଜଳର ଉତ୍ସ। ଚତୁର୍ଥ ଚିତ୍ରଟି ହ୍ରଦ, ଲେକ୍, ଲେକ୍ ଯାହାକୁ କହୁଛେ ହ୍ରଦ, ତାହା ଏକ ମଧୁର, ତାହା ଏକ ମଧୁର ଜଳର ଉତ୍ସ। ପଞ୍ଚମ ଚିତ୍ରଟି ହେଉଛି ଗ୍ରାଉଣ୍ଡ ୱାଟର, ଯେମିତି ନର୍ମାଲି ଯେଉଁ ପାଣି ଗୁଡ଼ା ଥାଏ ସେଇ ପାଣି, ସେଟା ଏତେ ଫ୍ରେଶ୍ ୱାଟର ନୁହଁ, ମଧୁର ଜଳ ନୁହଁ। ଏଇ ଚିତ୍ରଟି ହେଉଛି ଗୋଟେ ନଦୀ, ଗୋଟେ ନଈ, ତାହା ମଧୁର ଜଳର ଉତ୍ସ, କିନ୍ତୁ ବର୍ତ୍ତମାନ ଟାଇମ୍ରେ ସବୁ ତ ପଲ୍ୟୁଟେଡ଼୍, ପୁରା ଦୂଷିତ ସବୁ। ଏହା ଏକ କୂପର ଚିତ୍ର। ଏହା ଏକ ମଧୁର ଜଳର ଉତ୍ସ, କିନ୍ତୁ ବର୍ତ୍ତମାନ ସମୟରେ ଏହା ମଧ୍ୟ ମଧୁର ଜଳ ନୁହେଁ, ସବୁ ଡଷ୍ଟ ଫଷ୍ଟ ସବୁ ପଡ଼ୁଛି। ଶେଷ ଚିତ୍ରଟି ହେଉଛି ବର୍ଷା ଜଳ, ଯାହାକି ମଧୁର ଜଳ, କିନ୍ତୁ ଭୂମିରେ ପଡ଼ିବା ପରେ ଧୂଳି ସବୁ ଯେଉଁ ଡଷ୍ଟ ପାର୍ଟିକଲ୍ ଏସବୁ ସହିତ ମିଶିଗଲା ପରେ ତାହା ମଧୁର ଜଳ ହେଉନାହିଁ, କିନ୍ତୁ ଆକ୍ଚୁଆଲି ଏଇଟା ମଧୁର ଜଳ। ଦେଖ ତୁମେମାନେ ଦେଖ, ଏଠି ଲେଖାଯାଇଛି ଜାମ୍ମୁ କାଶ୍ମୀରର ଉଲାର ହ୍ରଦ ଏସିଆର ସର୍ବବୃହତ୍ ମଧୁର ଜଳାଶୟ। ଆମ ଏସିଆ ମହାଦେଶର ଜାମ୍ମୁ କାଶ୍ମୀରରେ ଗୋଟେ ଉଲାର ହ୍ରଦ ଅଛି, ଉଲାର ଲେକ୍ ଯାହାକୁ କୁହନ୍ତି। ତାହା ହେଉଛି, ତାହା କ'ଣ କରେ ନା, ନାଇଁ ନାଇଁ, ଜାମ୍ମୁ କାଶ୍ମୀରର ଉଲାର ହ୍ରଦ ଆମ ଏସିଆର ସର୍ବବୃହତ୍ ମଧୁର ଜଳାଶୟ। ଏହା ନଦୀର ପ୍ରବାହକୁ ନିୟନ୍ତ୍ରଣ କରି ବନ୍ୟା ପ୍ରତିରୋଧ କରିବାରେ ସାହାଯ୍ୟ କରେ। ଆମର କେତୋଟି ମହାଦେଶ ଅଛି? ଆମର 7ଟି ମହାଦେଶ ଅଛି, ସେଥିମଧ୍ୟରୁ ଏସିଆ ବୃହତ୍ତମ ମହାଦେଶ। ନେକ୍ସଟ ଆମେ ଦେଖିବା ଜଳର ବିଭିନ୍ନ ଅବସ୍ଥା ରହିଛି। ଆମେ ପୂର୍ବରୁ ଜଳର ତରଳ, ଯଥା ବର୍ଷା। ବର୍ଷା ଯେଉଁ ପାଣି, ନର୍ମାଲ ପାଣି ଯେଉଁଟା, ସେଇଟା ହେଉଛି ଜଳର ତରଳ ଅବସ୍ଥା। ତାପରେ ତାର କଠିନ ଅବସ୍ଥା ଅଛି, ଯେଉଁଟାକି ବରଫ, ଟାଣ ଲାଗେ, କଠିନ, ଏବଂ ଗ୍ୟାସୀୟ, ଯାହାକି ବାଷ୍ପ ଅବସ୍ଥା ବିଷୟରେ ଜାଣିଛୁ। ତାହେଲେ ତୁମେମାନେ ମନେ ରଖ, ଜଳର ତିନୋଟି ଅବସ୍ଥା ରହିଛି। ଗୋଟେ ହେଉଛି ତରଳ, କଠିନ ଏବଂ ଗ୍ୟାସୀୟ।